ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ସୁଖ ଦୁଃଖର ଠାକୁର ତୁ କାଳିଆ, ସୁଖରେ ବି ଥାଉ ଦୁଃଖରେ ବି ଥାଉ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ସତରେ କ'ଣ କାଳିଆକୁ ଦେଖିଥିଲେ ଆମ ନିଜର ଭଳି ଲାଗେନି? ମହାପ୍ରଭୁ ଲାଗନ୍ତିନି? ଦେଖନ୍ତୁ, ଆମେ ତ ଓଡ଼ିଶାବାସୀ, ମହାପ୍ରଭୁଙ୍କୁ ପସନ୍ଦ କରିବା ହିଁ ଆମର ଧର୍ମ ରହିବ। କିନ୍ତୁ ଦେଖନ୍ତୁ, ଗୋଟେ ଖୁସିର କେତେ ସୁନ୍ଦର ଲାଗେ ଗୋଟେ କଥା ଶୁଣିକି ଯେ ଆମେ ତ ଓଡ଼ିଆ, ନନ୍ ଓଡ଼ିଆ ବହୁତ ବାହାର ଦେଶରୁ ଲୋକ ଆସି ମହାପ୍ରଭୁଙ୍କର ଦର୍ଶନ କରି ଖୁସିରେ ବୁଲିକି ମହାପ୍ରଭୁଙ୍କୁ ଅବଢ଼ା ଖାଇକି ଯାଆନ୍ତି। କେତେ ସୁନ୍ଦର କାଳିଆର ଲୀଳା, କେତେ ସୁନ୍ଦର। ସତରେ କାଳିଆ ତୋ ଲୀଳା କିଛି ନିଆରା। ଧନ୍ୟ ମହାପ୍ରଭୁ ତୁମେ ଜଗନ୍ନାଥ, ଧନ୍ୟ। ଚାଲନ୍ତୁ ଭାଇମାନେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ନୂଆ ଆଇଡ଼ିଟି ମୁଁ ଖୋଲିଛି, ସପୋର୍ଟ କରନ୍ତୁ ମୋତେ। ଜୟ ଜଗନ୍ନାଥ।